ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଉଷୁନା ଚାଉଳ ଆଉ ବିରିରେ ଇଡଲି ପିଠା କରିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଆଣ ପ୍ରସ୍ତୁତ କରିକି ରଖିଛି। ଏଇଠି ଦେଖନ୍ତୁ, ମୁଁ ଇଡଲି ଗଡ଼ା ସବୁ ସାଇଜ୍ କରିକି ତା ଥାକରେ ବସଉଛି। ଏଇଠି ଦେଖନ୍ତୁ, ଥାକ ସବୁ ପ୍ରସ୍ତୁତ ହେଇଗଲା। ଚାରିଟା ଯାକ ଥାକ ପ୍ରସ୍ତୁତ ହେଇଗଲା। ତାପରେ ଆଗରୁ ପାଣି ତା ଡେକ୍ଚିରେ ବସେଇକି ଫୁଟେଇକି ରଖିଛି। ତା ଦେହରେ ଏଇ ଇଡଲି ଛାଞ୍ଚ ଦେହରେ ଏଇସବୁ ପିଠାକୁ ଥୋଇଲି। ଆମେ କିଛି ସମୟ ଛାଡ଼ିଦେବା, ତା ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ କିଛି ସମୟ ଛାଡ଼ିଦେଲେ, ବାହାର କରିଦେବା ପରେ କିଛି ସମୟ ଛାଡ଼ିଲେ ଥଣ୍ଡା ହେବା ପାଇଁ। ସେ ଅଟୋମେଟିକ୍ ଥଣ୍ଡା ହେଲା ପରେ 15-20 ମିନିଟ୍ରୁ ଅଧଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ। ସେ ସ୍ୱତଃପ୍ରବୃତ୍ତ ଭାବେ ପିଠା ଗୁଡ଼ା ବଢ଼ିଆ କି ଥଣ୍ଡା ହେଇଯାଇଥିବ। ଆପଣ ତାକୁ ଚାମଚ ସାହାଯ୍ୟରେ ତାକୁ କାଢ଼ି ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ପିଠା ଏଇଠି ରଖିଛି। ଦେଖନ୍ତୁ, କେତେ ନରମ ହେଇଛି, କେତେ ସୁନ୍ଦର ପିଠା ହେଇଛି। ଆଗରୁ ମୁଁ ପ୍ରସ୍ତୁତ କରିକି ରଖିଥିଲି ବୁଟ ଡାଲି ନଡ଼ିଆ ଚଟଣି। ତ ତା ସହିତ ଦେଖନ୍ତୁ, ମୁଁ ଏଠି ପରସିଛି ଇଡଲି ପିଠା ଆଉ ଚଟଣି। କେତେ ଟେଷ୍ଟି ଦିଶୁଛି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମନେ ରଖିବେ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।